ବ୍ରହ୍ମପୁର ମହାନଗରରେ କରୋନା କଟକଣା ବଳବତ୍ତର ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିଦିନ ପୋଲିସ ପକ୍ଷରୁ ବିଭିନ୍ନ ମୁଖ୍ୟ ରାସ୍ତା ଓ ବଜାର ଅଞ୍ଚଳରେ ଯାଞ୍ଚ କରାଯାଉଛି। ରବିବାର ଯାଞ୍ଚ ସମୟରେ 108ଟି ମୋଟର ସାଇକେଲ ଜବତ କରାଯାଇଥିଲା। ସେହିପରି ଗୋଟିଏ ମାମଲା ରୁଜୁ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ଯାଞ୍ଚ ସମୟରେ 30 ଲିଟର ଦେଶୀ ମଦ ଜବତ କରାଯାଇଥିବା ବ୍ରହ୍ମପୁର ଟ୍ରାଫିକ୍ ଥାନା ଡିଏସ୍ପି ସାର୍ଥକ ରାୟ ସୂଚନା ଦେଇଛନ୍ତି। ଆପଣ ବାଦ ଦେଇଯିବେ ଖୋଲିବା ପାଇଁ।